Hello guys, welcome back to my YouTube channel, Fun with SI Niharika. ତ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି। ଆରାଉଣ୍ଡ 3-4 ମନ୍ଥ ହେବ ଭିଡ଼ିଓଜ୍ ବନେଇନି। ତ ଫାଷ୍ଟ କହିବି କ'ଣ ପାଇଁ ଭିଡ଼ିଓଜ୍ ବନେଇନି। ତ ଲୋକେସନ୍ ଦେଖି ଜାଣିପାରୁଥିବେ ଆପଣ କେଉଁଠି ଅଛି ବର୍ତ୍ତମାନ ନା, ବିପିଏସ୍ପିରେ ଅଛି। ତ ଯେତେବେଳେ ଭିଡ଼ିଓ ବନେଇଥିଲି, I think ମୁଁ ଘରେ, ଲାଷ୍ଟ ଟାଇମ୍ ଭିଡ଼ିଓ ଯେଉଁଟା ବନେଇଥିଲି, ମୁଁ ଘରେ ଥିଲି। କ୍ୟାଣ୍ଟିନ୍ରୁ କିଛି ସାମାନ ଆଣିଥିଲି, ତାରି ଉପରେ ଗୋଟେ ଭିଡ଼ିଓଜ୍ ବନେଇଥିଲି I think. ଆଉ ଷ୍ଟଡ଼ି ମ୍ୟାଟେରିଆଲ୍ସ କ'ଣ କ'ଣ ପଢ଼ୁଥିଲି, ତା ଉପରେ ବନେଇଥିଲି। ନେକ୍ସଟ ତାପରେ 3-4 ମନ୍ଥସ୍ ପରେ ଏଇଟା ମୋର ନେକ୍ସଟ ଭିଡ଼ିଓ, ଯେଉଁଟାକି ଅପଲୋଡ଼ ହେବ ମୋ ଚ୍ୟାନେଲରେ। ତ ଏଇ ଭିଡ଼ିଓଜରେ ମୁଁ ଫାର୍ଷ୍ଟ ଜିନିଷ ଏଇଆ କହିବି ଯେ ଭିଡ଼ିଓ ଏତେ ଦିନ ହେଲାଣି ବନେଇ ପାରୁନଥିଲି କ'ଣ ପାଇଁ ଆଉ କ'ଣ କ'ଣ ଏଇ 2-3 ମନ୍ଥସ୍ ଭିତରେ କ'ଣ କ'ଣ ପ୍ରୋସିଜିଓର ଥିଲା, ସେ ବିଷୟରେ କହିବି। ତ ଫାର୍ଷ୍ଟ ଯେତେବେଳେ ଆମକୁ ଏଇଠୁ ଛୁଟି ମିଳିଲା, ଏକ୍ଜାମ୍ ସରିଲା ପରେ ଆମକୁ 4 ଦିନ ଛୁଟି ମିଳିଲା। ତା ଭିତରେ ଘରେ ଗଲୁ। ଘରେ ରହିଲା ପରେ ନେକ୍ସଟ ଆମେ ଗଲୁ, ଏସ୍ଓଜି ଗଲୁ, ସ୍ପେଶିଆଲ୍ ଅପରେସନ୍ ଗ୍ରୁପ୍ ଚନ୍ଦକା ଗଲୁ ଟ୍ରେନିଂ କରିବାକୁ, ଯେଉଁଟାକି ଥିଲା ଆମର AET training, anti extreme tactics training ଥିଲା, ଯେଉଁଟାକି ଟ୍ରେନିଂଟା ହେଉଛି ଏକ୍ସଟ୍ରିମିଷ୍ଟମାନଙ୍କ ପାଇଁ, ତାଙ୍କୁ କେମିତି ଆମେ ଅବଷ୍ଟ୍ରକ୍ଟ କରିବୁ କୌଣସି ଗୋଟେ ଇନସିଡେଣ୍ଟ ନ କରିବାରୁ। ଯେମିତିକି ଆମ ନକ୍ସଲ୍ସ ମାନେ ହେଲେ, ତାଙ୍କ ସହିତ କେମିତି ଆମେ ଫାଇଟ୍ କରିବୁ, ତ ସେ ବିଷୟରେ ଆମମାନଙ୍କୁ ଟ୍ରେନିଂ ଦିଆଯାଏ। ଏଇଟା ବି ଆମର ଗୋଟେ ଟ୍ରେନିଂର ପାର୍ଟ, ଯେଉଁଟାକି ଆମର ବେସିକ୍ କୋର୍ସ ସରିଲା ପରେ ଆମେ ଆଡ଼ଭାନ୍ସ ଟ୍ରେନିଂ ଏଇଟା କରୁ। ବଟ୍ ଯେହେତୁ ଆପଣ ଜଣେ ଯେମିତି ଜାଣିଥିବେ, ଆମର 12th batch ପିଲାଙ୍କର ଏବେ ପାସିଂ ଆଉଟ୍ ପ୍ୟାରେଡ଼ ହେଲା, ଆମ ସିନିୟର ବ୍ୟାଚ୍ ମାନଙ୍କର। ତ ସେଇଥିରେ ସେମାନେ ଯେହେତୁ ତାଙ୍କର ପାସିଂ ଆଉଟ୍ ପ୍ୟାରେଡ଼ ଥିଲା, ତ ଆମକୁ ବିପିଏସ୍ପିରେ ଯିବାର ଥିଲା, because ସେମାନେ ଥିଲେ 175 ସମଥିଙ୍ଗ ଆରାଉଣ୍ଡ ପିଲା ଥିଲେ। ତ ସେମାନଙ୍କୁ ଯେହେତୁ ତାଙ୍କର ପାସିଂ ଆଉଟ୍ ପ୍ୟାରେଡ଼ ହେଇକି ତାଙ୍କର ପରମାନେଣ୍ଟ ପୋଷ୍ଟିଂ ହେଲା ଏବେ, ତ ସେମାନେ ଯେହେତୁ ଥିଲେ, ତେଣୁ ଆମକୁ ରଖିବା ପାଇଁ ଆଉ ବିପିଏସ୍ପି ପାଖରେ ଏତେ ଜାଗା ନାହିଁ। ତ ସେଥିଲାଗି ଆମକୁ ସେ କ'ଣ କଲେ ନା ଚନ୍ଦକା ପଠାଇଦେଲେ। ତ ଚନ୍ଦକାରେ ଆମେ ଆମର ଏସ୍ଓଜି ଟ୍ରେନିଂ ସାରିଲୁ, ଯେଉଁଟାକି ଆମର ଥାଏ 6 weeks, means 42 days ଯାଏଁ ଆପଣଙ୍କର ଟ୍ରେନିଂ ରହିବ, ଯେଉଁଟାକୁ ଆମେ ଆଡ଼ଭାନ୍ସ ଟ୍ରେନିଂ ବୋଲି କହୁ। ତ ସେଠିକୁ ଆମକୁ ପଠାଇଦେଲେ। ତାପରେ 12th batch ପିଲା ଆସି ବିପିଏସ୍ପିରେ ରହିଲେ ସେମାନଙ୍କର, because ଆମର ପ୍ରୋବେସନ୍ ପିରିୟଡ଼, ଯେମିତି ମୁଁ ଆଗରୁ କହିଥିଲି ଆପଣଙ୍କୁ, 8.5 ମନ୍ଥ ଯେଉଁ ପ୍ରୋବେସନ୍ ପିରିୟଡ଼ ହୁଏ, ତାପରେ ପୁଣି ରିଟର୍ନ କରନ୍ତି ସେମାନେ ବିପିଏସ୍ପିକୁ 1.5 ମନ୍ଥ ପାଇଁ। ତା ଭିତରେ ସେମାନଙ୍କର ଯାହା ଯାହା ଏକ୍ସପେରିଏନ୍ସ, ସେମାନେ ଥାନାରୁ ଯାହା ଯାହା ଏକ୍ସପେରିଏନ୍ସ ଗେନ୍ କଲେ, ସେ ବିଷୟରେ କିଛି କେଉଁଠି ଲାକ୍ୟୁନା ରହିଲା, ତାଙ୍କର ନଲେଜକୁ କେମିତି ଆଉ ଟିକେ ତାଙ୍କର ଯାହା ଯାହା ସେଠୁ ସେ ଇନଫର୍ମେସନ୍ ଆଣିଥିବେ, ତାକୁ କେମିତି କ୍ଲାରିଫାଏ କରାଯାଏ, ସାର୍ସ ମ୍ୟାଡ଼ାମ୍ ମାନେ ସବୁ କ୍ଲାରିଫାଏ କରନ୍ତି। ତାଙ୍କର କ୍ଲାସେସ୍ ହୁଏ, ଯାହା ଡାଉଟ୍ ଥାଏ ସେମାନେ କ୍ଲିଅର୍ କରନ୍ତି। ତ ତାପରେ 1.5 ମାସ ରହିଲା ପରେ ତାଙ୍କର ପାସିଂ ଆଉଟ୍ ପ୍ୟାରେଡ଼ ହେଇଯାଏ। ଦେନ୍ ତାଙ୍କର ମାର୍କ ବାହାରେ, ଫାଇନାଲ୍ ଲିଷ୍ଟ ବାହାରେ, ଗ୍ରେଡେସନ୍ ଲିଷ୍ଟ ବାହାରେ। ତାପରେ ସେମାନଙ୍କୁ ଆପଣ ଥାନା ଫାନାରେ ଯେମିତି ଏସ୍ I ମାନଙ୍କୁ ଦେଖୁଛନ୍ତି ପୋଷ୍ଟିଂ, ତ ସେମାନେ as a full fledged SI ଭାବରେ ହେଇକି ପୋଷ୍ଟିଂ ପାଆନ୍ତି ଥାନାମାନଙ୍କରେ। ଅଲରେଡ଼ି ସେମାନେ ପାଇଗଲେଣି, ତାଙ୍କୁ ଆଲର୍ଟ ହେଇଗଲାଣି ସେମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ଆପଏଣ୍ଟ ହେବେ। ତ ସେମିତି ଆମର ବି ହେବ। ଆପଣମାନେ ଯେଉଁମାନେ ବି ସିଲେକ୍ସନ୍ ହେଇକି ଆସିବେ, ନେକ୍ସଟ 14th batch ହେଇକି ଆସିବେ, ସିଭିଲ୍ ଏସ୍ I କଥା କହୁଛି, ଯେଉଁମାନେ 14th batch ହେଇକି ଆସିବେ ଆଣ୍ଡ ଆର୍ମଡ ଏସ୍ I ଯେଉଁମାନେ, I think third ବୋଧେ ବ୍ୟାଚ୍ ଆସିବେ, ଯେଉଁମାନେ ଆର୍ମଡରେ ଜଏନ୍ କରିବେ, ତ ସେମାନଙ୍କର ବି ସେମିତି ପ୍ରୋସିଜିଓର ଅଲଗା ଅଛି। ଆର୍ମଙ୍କର ଟିକେ ଅଲଗା, ସିଭିଲ୍ ମାନଙ୍କର ଆମେ ତ ମୁଁ ଯାହା କହୁଛି ସେଇ ଅନୁସାରେ। ତ ଆମେ ହେଲୁ ଯେହେତୁ 13th batch, ତ 12th batch ଯେହେତୁ ଆମ ସିନିୟରମାନଙ୍କର ପାସିଂ ଆଉଟ୍ ପ୍ୟାରେଡ଼ ହେଇନଥିଲା, ତ ସେଥିପାଇଁ କି ସେମାନେ ରହିଲେ ଏଇଠି, ଆମକୁ ପଠାଇଦେଲେ ଚନ୍ଦକା, because ଚନ୍ଦକାରେ ଆମ ଟ୍ରେନିଂ ସାରିବାର ଥିଲା ଆମକୁ। ତ ଯାହା ହଉ, ହୋପଫୁଲି ଆମର ଚନ୍ଦକାରେ ୱିଣ୍ଟର ସିଜନରେ ଆମର ଟ୍ରେନିଂଟା ହେଲା, ତ ଆମକୁ ଏତେଟା ବି କଷ୍ଟ ହେଇନଥିଲା। Because ଆମର ବେସିକ୍ ଟ୍ରେନିଂ ସରିକି ଯଦି ଆପଣ ଚନ୍ଦକା ଯାଇଥାନ୍ତେ ଆଡ଼ଭାନ୍ସ ଟ୍ରେନିଂ କରିବା ପାଇଁ, ସେ ସମୟରେ ୱିଣ୍ଟର ସିଜନ୍ ନଥିବ, ସମର ସିଜନ୍ ହେଇଯାଇଥିବ, ଯେଉଁଟାକି ବହୁତ କଷ୍ଟ ହୁଏ। ଆଉ ଆପଣ ଯଦି ଶୁଣିଥିବେ ଅନ୍ୟ କାହାଠୁ, ଆଉ ମୁଁ ଯାହା ବି କହିବି କିଛି ବଢ଼େଇକି କିଛି ମିଛ ତ କହିବିନି। ଯାହା ଯାହା ମୁଁ ନିଜେ ଚନ୍ଦକାରେ ଫିଲ୍ କଲି ଆଉ ଟ୍ରେନିଂ ବିଷୟରେ ମୁଁ ସେଇଟା କହୁଛି। ଫାର୍ଷ୍ଟ ଆମକୁ ବି ଏମିତି ଆମେ ସିନିୟର୍ସ ମାନଙ୍କଠୁ ଏଇଟା ଶୁଣୁଥିଲୁ, ସାର୍ ମାନଙ୍କଠୁ ଏଇଟା ଶୁଣୁଥିଲୁ, ବହୁତ କିଛି ଶୁଣୁଥିଲୁ। ବଟ୍ ନିଜ ଏକ୍ସପିରିଏନ୍ସ ଇଏ ଥିଲା, ଯେଉଁଦିନ ଚନ୍ଦକାରେ ଆମେ ପହଞ୍ଚିଲୁ। ଫାର୍ଷ୍ଟ ତ ଘରୁ ଯାଇଥିଲୁ, ଘରୁ ଯାଇକି ଚନ୍ଦକାରୁ ଡାଇରେକ୍ଟ ପହଞ୍ଚିଲୁ। ଆଉ ବିପିଏସ୍ପି ରିପୋର୍ଟ କରିବାର ନଥିଲା, ଡାଇରେକ୍ଟ ଆମକୁ ଯାଇକି ଚନ୍ଦକାରେ ରିପୋର୍ଟ କରିବାର ଥିଲା। ତ ଆମେ ଚନ୍ଦକାରେ ରିପୋର୍ଟ କଲୁ। ତ ଚନ୍ଦକା ଗୋଟେ ଏମିତି ଜାଗା, ଯେଉଁଠିକି ଫାର୍ଷ୍ଟ ଲାଗିବ ଆପଣଙ୍କୁ ମୁଁ କେଉଁଠି ପଳେଇ ଆସିଲି, ନର୍କ ଭଳିଆ ଜାଗାକୁ ପଳେଇ ଆସିଲି ବୋଧେ। ବିପିଏସ୍ପି କେତେ ଭଲ ଥିଲା, ଏଠି ଚନ୍ଦକାରେ ମୁଁ ରହିକି ମାନେ ଆପଣଙ୍କୁ ଲାଗିବ, ଫିଲ୍ ହେବ ଲାଇକ୍ ଡେଡ଼୍ ବଡ଼ି ଭଳିଆ ଫିଲ୍ ହେବ। ଦିନ ରାତି ମାନେ ଲାଗିବ ଆପଣଙ୍କୁ ସବୁ ସମାନ ବୋଲି ଲାଗିବ। ବଟ୍ ମୁଁ ରିଏଲି କହୁଛି, ଆଉ ସାର୍ ମାନେ କୁହନ୍ତି ବି ସେଇଆ ଯେ ଫାର୍ଷ୍ଟ ଦିନ ଯେତେବେଳେ ଆମେ ଯାଇଥିବୁ ଆମକୁ ପଚାରନ୍ତି, ଲାଷ୍ଟ ଦିନ ଆସିଲା ବେଳେ ଆପଣଙ୍କୁ ପଚାରିବେ। ବଟ୍ ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହିବି, ଚନ୍ଦକାର ଟ୍ରେନିଂ ମୁଁ କହିବିନି ଯେ ହାର୍ଡ଼ ନଥିଲା, ହାର୍ଡ଼ ଥିଲା, ବଟ୍ ଏତେ ସୁନ୍ଦର ଟ୍ରେନିଂ ଥିଲା, ଆମେ ଏଯାଏଁ ବି ଚନ୍ଦକାକୁ ଭୁଲି ପାରୁନୁ। ସ୍ପେଶିଆଲି ସେଠିକାର ସାର୍ସ ମାନେ ଯିଏ ଥିଲେ, ଆମର କୋର୍ସ ଆଇସି ହୁଅନ୍ତୁ, କୋର୍ସ ଇନଚାର୍ଜ ଜଣେ ରହିବେ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଜଣେ ସାର୍, ସେ ଥିଲେ ଆମର କୋର୍ସ ଆଇସି 2 ଜଣ। ଆମେ ଯେହେତୁ ଆମେ 341 ଏତେ ଲାର୍ଜ ନମ୍ବର ଥିଲୁ, 343 ଥିଲୁ, ଲାର୍ଜ ନମ୍ବର ଥିଲୁ, ତ ସେଥିପାଇଁ କ୍ୟାଡେଟ୍ସ ମାନେ ଥିଲୁ, ତ ସେଥିପାଇଁ ଆମକୁ 2 ଜଣ CHM ବି ଦେଇଥିଲେ, ଯିଏକି ଆମର ଦାୟିତ୍ୱ ବୁଝନ୍ତି, ରୋଲ୍ କଲ୍ ନିଅନ୍ତି। ତ ସେ ବହୁତ ହି ଭଲ ପର୍ସନ୍ 2 ଜଣ ଥିଲେ। ଆଉ ତାପରେ ଆମର ଯିଏ ଇନଷ୍ଟ୍ରକ୍ଟର୍ସ ମାନେ ଥିଲେ, ଉସ୍ତାଦ ବୋଲି ଯାହାକୁ କହୁଛନ୍ତି, ଯିଏ ଉସ୍ତାଦ ମାନେ ଯେଉଁ ଥିଲେ, ଏତେ ଲଭେବଲ୍ ପର୍ସନ୍ସ ମାନେ ସବୁ ଥିଲେ। ସିରିୟସଲି, ଚନ୍ଦକାର ଟ୍ରେନିଂ ଏତେ କଷ୍ଟ, ଏତେ ହାର୍ଡ଼, ବଟ୍ ଏତେ ସ୍ମୁଥଲି କେମିତି ଆମର ଦେଢ଼ ମାସ ପଳେଇଲା, ଆମେ ଜାଣି ବି ପାରିଲୁନି। 42 ଡେଜ୍ କେମିତି ପଳେଇଲା? ଆମେ ଯେତେବେଳେ ଫାର୍ଷ୍ଟ ପହଞ୍ଚିଥିଲୁ, ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ବେଳକୁ ଡାକୁଥିଲୁ, କେମିତି ସରୁନି, କ'ଣ ପାଇଁ, ଆମେ ଯିବୁ। ବଟ୍ ଯେତେବେଳେ ଲାଷ୍ଟ ୱିକ୍ ହେଇଗଲା, ମାନେ ଆମେ ଭାବିଲୁ କ'ଣ ପାଇଁ ସରିଗଲା, ଆମକୁ ଆହୁରି ରହିବାର ଥିଲା ଏଠି। ଏତେ ସୁନ୍ଦର ଲାଗେ ଆପଣଙ୍କୁ ସେ ଟ୍ରେନିଂ, ମାନେ ଆପଣଙ୍କୁ ଆପଣ ନିଜେ ଫିଲ୍ କରିବେ ଯେତେବେଳେ ଯିବେ। ଫାର୍ଷ୍ଟ 2 ୱିକ୍ସ ଆପଣଙ୍କୁ ଲାଗିବ, ଫାର୍ଷ୍ଟ 2-3 ୱିକ୍ସ ଆପଣଙ୍କୁ ଲାଗିବ ଭଲ ଲାଗୁନି, ବେକାର ସବୁବେଳେ ଏନଗେଜ୍ ହେଇକି ରହୁଛୁ, ଟାଇମ୍ ମିଳୁନି, ରେଷ୍ଟ ମିଳୁନି, ସବୁବେଳେ ହରକତ ହେଉଛି। ବଟ୍ ନେକ୍ସଟ ବେଳକୁ ଆପଣ ନିଜେ ଫିଲ୍ କରିବେ, ସିରିୟସଲି ବହୁତ ସୁନ୍ଦର ଥିଲା। ଆଉ ସେଠିକାର ଯେଉଁ ସାର୍ସ ମାନେ ଅଛନ୍ତି, ଆମର କମାଣ୍ଡାଣ୍ଟ ସାର୍ ହୁଅନ୍ତୁ, ଆପଣଙ୍କର ଯିଏ ଟ୍ରେନିଂର ଯିଏ ହେଡ଼ ଡିସି ଟ୍ରେନିଂ ସାର୍ ହୁଅନ୍ତୁ, ଆଡ଼ଭାଇଜର ସାର୍ ଯିଏ ଥିଲେ, ଏତେ ସୁନ୍ଦର, ସମସ୍ତେ ଏତେ ହେଲ୍ପଫୁଲ୍, ଏତେ କୋଅପରେଟିଭ୍। ଲାଗିବନି, ଏତେ ସ୍ମୁଥଲି ପଳେଇବ ଦିନ ଆଉ ଏତେ ସ୍ମୁଥଲି ପଳେଇବ କାମ, ଜଣା ବି ପଡ଼ିବନି ଆପଣଙ୍କୁ। ଏତେ କାମ ଭିତରେ ବି ଆପଣଙ୍କୁ ଲାଗିବ, ହଁ, ଏଇଟା ମୁଁ କରିଦେଲି। ଆଉ ଆପଣଙ୍କର ଯେତିକି ବିପିଏସ୍ପିର ଷ୍ଟ୍ରେନ୍ଥ ଥିବ, ସେଠି ଗଲେ ତା'ର 3 ଗୁଣା ଆହୁରି ବଢ଼ିଯିବ ଷ୍ଟ୍ରେନ୍ଥ। ଆପଣ ଏତେ କନଫିଡେଣ୍ଟ ଫିଲ୍ କରିବେ କି "Yes, I can do this, I can do that." ଆପଣ ଏଭଳି ଫିଲ୍ କରିବେ ଯେ ହଁ, ମୁଁ କରିପାରିବି, ମୁଁ ସବୁ କିଛି ଜିନିଷ କରିପାରିବି। ସେଠି ବହୁତ ଗୁଡ଼ିଏ ଆମର ଇଭେଣ୍ଟ ଅଛି। ଆପଣ ଏତେ ହାଇଟ୍, 40 ଫୁଟ, 60 ଫୁଟ ହାଇଟ୍ ଉପରକୁ ଚଢ଼ିବେ, ଦଉଡ଼ିରେ ଖସିବେ, ଅବଷ୍ଟାକଲ୍ସ ଅଛି, ଅବଷ୍ଟାକଲ୍ସ କରିବେ, କେତେ କେତେ ରୋପ୍ ସବୁ ଅଛି ଚଢ଼ିବେ, ୱାଲ୍ ଅଛି ଚଢ଼ିବେ, ବହୁତ କିଛି ଜିନିଷ ଆପଣଙ୍କୁ ଚଢ଼ିବେ। ଯେତେବେଳେ ଡେମୋ ଦେଖିବ, ଫାର୍ଷ୍ଟ ଲାଗିବ ଏଇଗୁଡ଼ା ସବୁ ମୁଁ କରିବି? ମୁଁ ତ କରିପାରିବିନି ଏଗୁଡ଼ାକ। ଆପଣଙ୍କୁ ଏମିତି ହିଁ ଫିଲ୍ ହେବ। ଯେତେବେଳେ ଆମେ ଯାଇଥିଲୁ, ଆମକୁ ଯେତେବେଳେ ସବୁ ଜିନିଷର ଡେମୋ ଦେଖାନ୍ତି, ଯେତେବେଳେ ଆମେ ଅବଷ୍ଟାକଲ୍ସ ଅଛି, ଅବଷ୍ଟାକଲ୍ସ ମିନ୍ସ ଆପଣ ଜାଣିପାରୁଥିବେ, ଅବଷ୍ଟାକଲ୍ କହିଲେ ଆମେ ଜେନେରାଲି ବୁଝିବେ କ'ଣ? କିଛି ଗୋଟେ ସାମ୍ନାରେ ଗୋଟେ କିଛି ଅସୁବିଧା ଅଛି, କିଛି ବିପଦ ଅଛି। ତ ସେମିତି ଏଠି ବି ଅବଷ୍ଟାକଲ୍ସ ମାନେ ବିପଦ ନୁହେଁ, କିଛି କିଛି ଜିନିଷ ଅଛି ଯେଉଁଟାକି ଆପଣଙ୍କୁ କରିବାର ଅଛି, ଯେମିତିକି ଡବ୍ଲ୍ୟୁ ୱାଲ୍ ଗୋଟେ ହେଲା। ଆପଣ ବୁଝିବେ ଆସ୍ତେ ଆସ୍ତେ ଅବଷ୍ଟାକଲ୍ସ ମାନେ କ'ଣ। ବିପିଏସ୍ପିରେ ବହୁତ କମ୍ ଅଛି, ସେଠି ଗଲେ ପୁରା ଅବଷ୍ଟାକଲ୍ସ, ବହୁତ ସାରା ଅବଷ୍ଟାକଲ୍ସ ଅଛି, ଯେଉଁଟାକି କମାଣ୍ଡୋଜ ମାନେ କରନ୍ତି। ଆମମାନେ ବି କରିକି ଆସିଲୁ, ଆପଣମାନେ ବି ଯେଉଁମାନେ ଆସିବେ ସେମାନେ ବି କରିବେ। ତ ଏଇଠି ଟ୍ରେନିଂର ସ୍ପେଶିଆଲି ମୁଖ୍ୟ ଉଦ୍ଦେଶ୍ୟ ହେଲା କେବଳ ନକ୍ସଲ୍ସ ମାନଙ୍କ ଏରିଆରେ ଯେଉଁ ଡିଷ୍ଟ୍ରିକ୍ଟ, ସିଭିଲ୍ ଏସ୍ଆଇ ମାନଙ୍କୁ ଏଇଥିପାଇଁ ଶିଖାଯାଉଛି, ଏଇଠି ଟ୍ରେନିଂଟା ରଖାଯାଇଛି, because ଯଦି ଆପଣ ଏଇଠି ଟ୍ରେନିଂ କେଉଁଠି ମନେକର ବଲାଙ୍ଗୀର, ବରଗଡ଼, ରାୟଗଡ଼ା ଏସବୁ ଜାଗାରେ ଯେଉଁଠି ପଡ଼ିଗଲେ, ଟିକେ ୱେଷ୍ଟର୍ଣ୍ଣ କଣ୍ଟ୍ରି, ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟସ୍ ମାନଙ୍କରେ ପଡ଼ିଗଲେ, ତ ସେଇଠି ଟିକେ ଯେଉଁ ନୂଆପଡ଼ା ହେଲା, ଆମର ବୌଦ୍ଧ, ଏସବୁ ଜାଗାରେ ଯେଉଁଠି ମାଓବାଦୀ ଏରିଆ ଟିକେ, ତ ସେଇ ଜାଗାରେ ଆପଣମାନଙ୍କୁ ଯାହା ବି ହେଲେ ୟାର ନଲେଜ୍ ରହିବା ଦରକାର। ଯଦି ନ ରହିବ, ତାହେଲେ ନକ୍ସଲ ମାନେ ଆସି କେତେବେଳେ ଆପଣଙ୍କ ଥାନା ଉପରେ ଆଟାକ୍ କରିପାରନ୍ତି। ତ ବହୁତ ସାରା ଏମିତି ପ୍ରୋବ୍ଲେମ୍ସ ଅଛି, ଯେଉଁଥିପାଇଁ କି ଆମକୁ ଏଇ ଟ୍ରେନିଂ ବି ଦିଆଯାଉଛି, ଯେଉଁଟାକି ଜେନେରାଲି ଆର୍ମ ପିଲାମାନଙ୍କୁ ଦିଆଯାଏ। ବଟ୍ ଏଇଟା ସିଭିଲ୍ ଏସ୍ଆଇ ମାନଙ୍କୁ ଏଇଥିପାଇଁ ରଖାଯାଇଛି, because ସେଠି ବି, because ଆମକୁ ସେ ଡିଷ୍ଟ୍ରିକ୍ଟରେ ବି ତ ପୋଷ୍ଟିଂ ହେବାର ଅଛି ନା। ତା ମାନେ ନୁହେଁ ଯେ ଆମେ ଖାଲି ଇଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ହେବା। ପୁରୀ, ଯାଜପୁର, କଟକ, ଖୋର୍ଦ୍ଧା ଏଇସବୁ ଜାଗାରେ ପୋଷ୍ଟିଂ ହେଇଯିବ, ବାକି ସେଇ ଜାଗାକୁ କେହି ଯିବେନି। ତ ଯିବେ, ସେଥିପାଇଁ ଆପଣଙ୍କୁ ସେଇ ସବୁର ଜ୍ଞାନ ଦିଆଯିବ। ତେଣୁ ସେଥିପାଇଁ ଆମର 42 ଦିନ ଅଛି, ମାନେ 6 ୱିକ୍ସ। କେମିତି ପଳେଇବା ଆପଣ ଜାଣିପାରିବେନି। ଆମେ ବି ଯେତେବେଳେ ଫାର୍ଷ୍ଟ ଯାଇଥିଲୁ ସେୟା ହେଇଥିଲା, ଆପଣଙ୍କ ସହିତ ବି ସେୟା ହେବ। ବହୁତ ଭଲ ସମସ୍ତେ। ଆଉ ଟ୍ରେନିଂର ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଯଦି କହିବି, ବହୁତ ଭାଷ୍ଟ ଏରିଆଟେ। ଆପଣ ତା ଭିତରେ ଫ୍ରୁଟ୍ସ କିଣିପାରିବେ, ଫ୍ରୁଟ୍ ଜୁସ୍ ପିଇପାରିବେ, କ୍ୟାଫେଟେରିଆ ଅଛି, ବରା, ଚପ୍, ସିଙ୍ଗଡ଼ା ଖାଇପାରିବେ, ସ୍ନାକ୍ସ କିଣିପାରିବେ ଆପଣ, ଯାହା ଜିନିଷ ସବୁ କିଛି ଜିନିଷ ଆଭେଲେବୁଲ୍ ଅଛି, ଆପଣ କିଣିପାରିବେ। ସେଠି ଲଣ୍ଡ୍ରିର ସୁବିଧା ଅଛି, ଆପଣଙ୍କୁ ସବୁ ପ୍ରକାରର ସୁବିଧା ଅଛି। ଜିମ୍ ଅଛି, ଆମର ମେଡ଼ିକାଲ ହସ୍ପିଟାଲ ବି ବହୁତ ଆଡ଼ଭାନ୍ସଡ୍ ଅଛି, ଯେଉଁଥିରେ କି ମାନେ ବହୁତ କିଛି ସୁବିଧା ସେଠି ଆପଣ ଏସ୍ଓଜିରେ ପାଇବେ। ମୁଁ କହିବି SOG is seriously it is best training center। ବହୁତ ଭଲ ଟ୍ରେନିଂ ସେଣ୍ଟର, ବହୁତ ଭଲ ବି ଲାଗିଲା ଆମକୁ ଯାଇକି। ଆଉ ଷ୍ଟାଫ୍ ମାନେ ତ ବହୁତ କୋଅପରେଟିଭ୍। ଆଉ ମେସ୍ରେ ଆପଣଙ୍କର ବ୍ରେକଫାଷ୍ଟରୁ ଆରମ୍ଭ କରି ଡିନର୍, ଲଞ୍ଚ ସବୁକିଛି ବହୁତ ବଢ଼ିଆ ଥିଲା। ତାଙ୍କର ସବୁ ସିଷ୍ଟମ୍ ଏତେ ସିଷ୍ଟମେଟିକ୍, ସୁନ୍ଦର, ମାନେ ବହୁତ ଲାଗିକି ଦେଖିକି ଲାଗିଲା ବହୁତ ଭଲ। ଆମେ ତ ଏତେ ବଡ଼ ବ୍ୟାଚ୍, ତଥାପି ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କଲେ ସାର୍ ମାନେ। ଆମର ତ ବହୁତ ଭଲରେ ଭଲରେ ସରିଲା, because ଏଇଟା ଟିକେ କୁହନ୍ତି ବହୁତ କଷ୍ଟ ବୋଲି, କାରଣ ନା ଏଇଟା ଯେହେତୁ ଆମର ପାର୍ଟ, ଟ୍ରେନିଂର ପାର୍ଟ, ଯଦି ଏଇଟା କମ୍ପ୍ଲିଟ୍ ନ କରିବେ, ତାହେଲେ ଆପଣଙ୍କର ଇନକ୍ରିମେଣ୍ଟ ହେବନି। ଇୟର୍ ୱାଇଜ୍ ଯେଉଁ ଇନକ୍ରିମେଣ୍ଟ ହୁଏ, ସେଟା ଆପଣଙ୍କର ଇନକ୍ରିମେଣ୍ଟ ହେବନି। ଦେନ୍ ଆପଣଙ୍କର ପ୍ରମୋସନ୍ ଲିଷ୍ଟରେ, ଗ୍ରେଡେସନ୍ ପ୍ରମୋସନ୍ ଲିଷ୍ଟରେ ଆପଣଙ୍କ ନାଁ ତଳକୁ ପଳେଇବ। ଆପଣଙ୍କର ଗ୍ରେଡେସନ୍ ଲିଷ୍ଟରେ ର୍ୟାଙ୍କରେ ତଳକୁ ଖସିଯିବେ, because ଏଇଟା କମ୍ପଲସରି ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଥିରେ ଟିକେ ରିସ୍କ ଥାଏ। କ'ଣ ପାଇଁ ନା ଅବଷ୍ଟାକଲ୍ କଲାବେଳେ ଜେନେରାଲି ପିଲାମାନଙ୍କର ଟିକେ ଇଞ୍ଜୁରି ହେଇଯାଏ। ଯେମିତିକି ଆମ ବ୍ୟାଚ୍ରେ ବି ସେମିତି ଦୁଇ ଜଣଙ୍କର ହେଇଗଲା ଇଞ୍ଜୁରି ଟିକେ, ତ ସେମାନେ କମ୍ପ୍ଲିଟ୍ କରିପାରିଲେନି। ତ ସେମିତି ମାନେ ଇଞ୍ଜୁରିକୁ ଟିକେ ଦେଖିକି କରିବେ, because training ସେଣ୍ଟରରେ ଏଇଟା ହିଁ ଗୋଟେ ମାନେ ମୁଁ କହିବି ଯେଉଁଟାକି ସେମାନଙ୍କର ରୁଲ୍ସ ଆଉ ରେଗୁଲେସନ୍ସ। ବଟ୍ ଏଇଟା ଟ୍ରେନିଜ୍ ମାନଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ହୁଏ। କ'ଣ କି ଯଦି ଆପଣଙ୍କୁ ଟ୍ରେନିଂ ସେଣ୍ଟର ଭିତରେ କୌଣସି ପ୍ରକାର ବି ଇଞ୍ଜୁରି ରହୁଛି ନା, ଯେଉଁଟାକି ଟିକେ ଲଙ୍ଗ୍ ଟର୍ମ ପାଇଁ, ମାନେ ଲଙ୍ଗ୍ ଡେଜ୍ ଟିକେ ଲାଗିବ ରିକଭରି ହେବା ପାଇଁ, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଏ, because ଆପଣଙ୍କୁ ନେକ୍ସଟ ବ୍ୟାଚ୍କୁ ଫେରାଇ ଦେବେ। ପୁଣି ନେକ୍ସଟ ବ୍ୟାଚ୍ କେତେବେଳେ ବାହାରିବ ପୋଷ୍ଟ, ଆପଣ ତାଙ୍କ ସହିତ ଆସିକି ଟ୍ରେନିଂ କରିବେ, ଜୁନିୟର ବ୍ୟାଚ୍ ହେଇଯିବେ ଆପଣ। ଆଉ ତ ବ୍ୟାଚ୍ ଆପଣ ଜୁନିୟର ହେଇଗଲା ପରେ ମାନେ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟରେ ନାଁ କମ୍ ଆସିବ, ଇନକ୍ରିମେଣ୍ଟ ହେବନି। ଆପଣଙ୍କ ସାଙ୍ଗସାଥିମାନେ ଯେତେବେଳେ ପାସ୍ ହେଇକି ଯାଇଥିବେ, ତ ଆପଣଙ୍କୁ କମ୍ରେ ରହିକି ତାଙ୍କ ସହିତ କରିବାକୁ ପଡ଼ିବ। ତ ଏଇସବୁ ଟିକେ ପ୍ରୋବ୍ଲେମ୍ ହୁଏ ଏଇ ଜିନିଷରେ। ଟ୍ରେନିଂ ସେଣ୍ଟରରେ ଏଇ ଜିନିଷଟା ଟିକେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଧ୍ୟାନ ରଖିକି କରିବାକୁ ପଡ଼େ ସବୁ ଜିନିଷରେ। ବଟ୍ ତା ମାନେ ନୁହେଁ ଯେ କରିବେନି। ତ ସବୁ ଜିନିଷକୁ କରିବାକୁ ପଡ଼େ, ବଟ୍ ନିଜର ସତର୍କତା ସହିତ କରିବେ। ନିଜର ବଡି ଷ୍ଟ୍ରେନ୍ଥ କ'ଣ ଦେଖିବେ, ନିଜେ କେମିତି ଏ ଜିନିଷଟାକୁ କଭର୍ କରିପାରିବେ, ସେତିକି କନଫିଡେଣ୍ଟ ଆସିବା ଦରକାର, ମୁଁ ଏଇ ଜିନିଷ କରିପାରିବି ବୋଲି। ତାପରେ ଯାଇକି କରିବେ। ଏଇଟା ହେଉଛି ସବୁବେଳେ ଗୋଟେ ମନେ ରଖନ୍ତୁ, ଟ୍ରେନିଂର ମୂଳ ମନ୍ତ୍ର ହେଉଛି ଯେତେବେଳେ when you feel comfortable, you feel confident, then you will do that thing. ଯେତେବେଳେ ତୁମେ କନଫିଡେଣ୍ଟ ଫିଲ୍ କରୁଛ, ହଁ, I am enough confident to do that thing, ମୁଁ ସେତିକି କନଫିଡେଣ୍ଟ ଅଛି, ମୁଁ କରିପାରିବି ଏ ଜିନିଷ, then do it. ତାହେଲେ ଯାଇ କରନ୍ତୁ। ଆଉ ସେମିତି ଅନ୍ୟକୁ ଦେଖିବା ପାଇଁ କି ମୁଁ କରିଦେବି ଏ ଜିନିଷଟା, କରିଦେଇକି ଯାଇକି ରିସ୍କ କିଛି ସେମିତି ରିସ୍କ ନିଅନ୍ତୁନି, because ଟ୍ରେନିଂରେ କୌଣସି ପ୍ରକାର ରିସ୍କ ବହୁତ ମହଙ୍ଗା ପଡ଼େ। ଆଉ ଟ୍ରେନିଂଟା ଥରେ ଟ୍ରେନିଂଟା ଯଦି ସୁରୁଖୁରୁରେ ପାସ୍ ଆଉଟ୍ ହେଇଗଲେ ଆପଣ, ତାହେଲେ ବହୁତ ଭଲ। ଆଉ ଟ୍ରେନିଂ ଟାଇମ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ତାହେଲେ ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯାଏ, ଯେଉଁଟାକି ଆମର ଫୁଲ୍ କ୍ୟାରିୟର ଫ୍ୟୁଚର୍ଟା ତା ଉପରେ ଡିପେଣ୍ଡ କରେ। ତ ଏଇସବୁ ଜିନିଷ। ତ ଚନ୍ଦକାରେ ଗଲୁ। ଚନ୍ଦକାରେ ମୁଁ ଭାବୁଥିଲି, ଚନ୍ଦକାରେ ଗଲି, ଗୋଟେ ଭିଡ଼ିଓସ୍ କାହିଁ ଅପଲୋଡ଼ କରିପାରିଲିନି? Because first ଜିନିଷ ମୁଁ କହୁଛି, ତିନିଟା ଜିନିଷ। ଚନ୍ଦକାରେ ଗଲୁ ଯେତେବେଳେ, ଟାଇମ୍ ବିଲକୁଲ ହୁଏନି। ଆପଣଙ୍କୁ 5-10 ମିନିଟ୍ ମିଳିବା ବି ହାର୍ଡ଼ଲି ବହୁତ କଷ୍ଟ ହେଇଯିବ ଚନ୍ଦକାରେ। ତ ସେଥିପାଇଁ ସେଠି ଭିଡ଼ିଓସ୍ ବନେଇ ହେବନି। ସେକେଣ୍ଡ ଥିଙ୍ଗ ହେଉଛି, ଚନ୍ଦକାରେ ଯେହେତୁ ସେଇଟା ଗୋଟେ ଅପରେସନ୍ ସେଣ୍ଟରଟେ, ତ ସେଠି ତାହାର ବହୁତ ଗୁଡ଼ିଏ ରୁଲ୍ସ ଆଉ ରେଗୁଲେସନ୍ସ ଅଛି, ଯେଉଁଟାକୁ ମାନିବାକୁ ପଡ଼ିବ ଆମକୁ। ତ ସେଇ ଜାଗାକୁ ଯାଇକି ଭେରିୟସ୍ ପ୍ଲେସେସ୍ରେ ଫଟୋଜ୍ ଉଠାଇବା, ଭିଡ଼ିଓଜ୍ ବନେଇବା, that is not possible ଏବଂ ଯେଉଁଟାକି ରୁଲ୍ସର ଖିଲାପ। ତ ସେଥିପାଇଁ ମୁଁ ସେଇ ଜିନିଷକୁ ଭାୟୋଲେଟ୍ କରିବାକୁ ଚାହିଁଲିନି। ତ ମୁଁ ସେଥିପାଇଁ କେବେ ଚନ୍ଦକାରେ ଯାଇକି ଭିଡ଼ିଓଜ୍ କି ଫଟୋଜ୍ ଅପଲୋଡ଼ କରିବା କରିନି। ବଟ୍ ହଁ, ମୁଁ କିଛି କିଛି ମୋ ନିଜର ପିକ୍ଚର୍ ରଖିଛି ଦୁଇ ଚାରିଟା, ଯେଉଁଟାକି ମୁଁ ସର୍ଟସ୍ ଭିଡ଼ିଓରେ ଅପଲୋଡ଼ କରିବି। ଆପଣ ସେଠିକାର କେମିତି ୟୁନିଫର୍ମ ପିନ୍ଧା ହେଉଛି, କେମିତି କ'ଣ, ଆମେ କିଛିଟା ରଖିଛି, ଯେଉଁଟା ଦେଖିକି ଜାଣିପାରିବେ, ଯେଉଁଟାକି କୌଣସି ପ୍ରକାର ରେଗୁଲେସନ୍ସକୁ ଭାୟୋଲେଟ୍ କରୁନି ଆଉ ଆପଣ ଦେଖି ବି ପାରିବେ। ତ ଏମିତି ବହୁତ ଗୁଡ଼ିଏ ଇଭେଣ୍ଟ ଅଛି, ଯେମିତିକି ଆମର କହିଲି ଆପଣଙ୍କୁ, ଅବଷ୍ଟାକଲ୍ସ ଅଛି, ଏସବୁକୁ କଭର୍ କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ ମୁଁ ଯେଉଁଟା, ଫାର୍ଷ୍ଟ ଜିନିଷ ହେଲା କାଲି ଟାଇମ୍ ହେଲାନି। ସେକେଣ୍ଡ ଜିନିଷ ହେଉଛି ଯେଉଁଟାକି ରୁଲ୍ସ ରେଗୁଲେସନ୍ସ ଅଛି, ଯେଉଁଥିରେ କି ଯେଉଁଟା ପାଇଁ ମୁଁ ଭିଡ଼ିଓଜ୍ ବନେଇଲିନି, ଭାବିଲିନି ବି ବନେଇବା ପାଇଁ ସେଠି, because ମୁଁ ଆଗରୁ ହିଁ ଘରୁ ଭାବିକି ଯାଇଥିଲି। ମୁଁ କହିଥିଲି ମଧ୍ୟ, ମୁଁ ଗୋଟେ 2 ମାସ ପାଇଁ ଭିଡ଼ିଓଜ୍ ବନେଇ ପାରିବିନି ବୋଲି। ତା'ର କାରଣ ହେଉଛି ଏଇଆ, ସେ ଜାଗାରେ ଯାଇକି ଫଟୋଜ୍ ଭିଡ଼ିଓଜ୍ ବନେଇବାଟା ଠିକ୍ ନୁହେଁ। ଆଉ ସେକେଣ୍ଡ ହେଉଛି, ଫାର୍ଷ୍ଟ ହେଉଛି ଟାଇମ୍ ହେଲାନି। ଟାଇମ୍ ତ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନା। ଟାଇମ୍ ହିଁ ନାହିଁ ତ ଭିଡ଼ିଓ କେମିତି ବନେଇବ ଜଣେ? ଆଉ ତିନି ନମ୍ବର ହେଉଛି ମୋବାଇଲ୍ କୌଣସି ଜାଗାକୁ ତୁମ ଆଲାଉ ନାହିଁ। ମୋବାଇଲ୍ ତୁମେ ନେଇପାରିବ ନାହିଁ, ତ ଫଟୋଜ୍ ଭିଡ଼ିଓ ଉଠେଇବାର ଚାନ୍ସେସ୍ ବି ନାହିଁ ମୋବାଇଲ୍ ନ ନେଲେ। ତ ଏମିତି ହିଁ ହୁଏ। ଆଉ ସବୁଠୁ ତ ଇମ୍ପୋର୍ଟାଣ୍ଟ ଟାଇମ୍, ଆଉ ଟାଇମ୍ ହିଁ ହୁଏନି ସେଠି। ଆଉ ଭାବୁଥିବେ କି ଏମିତି କହୁଛନ୍ତି, ପୁଣି କହୁଛନ୍ତି କେମିତି ଭଲ ଲାଗିବ? ସିଓରଲି ଆପଣଙ୍କୁ ଭଲ ଲାଗିବ। ଆମେ ରାତିରେ ନାଇଟ୍ ମାର୍ଚ୍ଚ କରୁ ଆଉ ବହୁତ ଭଲ ଲାଗେ। ମୁଁ ସିରିୟସଲି କହୁଛି, ଚନ୍ଦକାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ମାନେ ବହୁତ ଭଲ। ମୋତେ ବହୁତ ଭଲ ଲାଗିଲା, ଆମ ସବୁ ସାଙ୍ଗସାଥିମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଲା। ଖାଲି ଏତିକି, ଯେତେବେଳେ ଆପଣ ଆସିବେ, ଟ୍ରେନିଂ କରିବେ, ସବୁବେଳେ ଚନ୍ଦକା କ'ଣ, ବିପିଏସ୍ପି କ'ଣ, ଯେଉଁଠି ବି ତା ଟ୍ରେନିଂ ସେଣ୍ଟରରେ ସବୁବେଳେ ଗୋଟେ ଜିନିଷ ଲକ୍ଷ୍ୟ କରିବେ। ସବୁର ମୂଳ ମନ୍ତ୍ର ହେଉଛି ନିଜେ ନିଜକୁ ଆଗ ଜାଣିବେ, ନିଜର ଷ୍ଟ୍ରେନ୍ଥ କ'ଣ ଜାଣିବେ। Know your strength. ନିଜ ଷ୍ଟ୍ରେନ୍ଥକୁ ଜାଣନ୍ତୁ, ତାପରେ କୌଣସି ଗୋଟେ ଜିନିଷ କରିବେ ବୋଲି ଭାବିବେ ସବୁବେଳେ। Because ଆପଣମାନେ ଏକ୍ଜାମ୍ ଯେତେବେଳେ ଦେବେ, ଫିଜିକାଲ୍ ଏକ୍ଜାମ୍ ତ ଦେଇକି ଆସିଥିବେ ନା। ସେମିତି ନୁହେଁ ଯେ ଆପଣ ଏମିତି ପାସ୍ କରି, ତ ଆପଣଙ୍କ ଭିତରେ ସେ ପୋଟେନ୍ସିଆଲ୍ ଅଛି ଯେଉଁଟା ଆପଣ କରିପାରିବେ। ବଟ୍ ଫିଲ୍ଡରେ କ'ଣ ହୁଏ ନା, ସେଇ ଜିନିଷଟା ଆପଣଙ୍କୁ ନିଜର ଷ୍ଟ୍ରେନ୍ଥ ଦେଖିକି କରିବାକୁ ପଡ଼ିବ, because field physical, ଆମର ଫିଜିକାଲ୍ ଏକ୍ଜାମିନେସନ୍ ବେଶୀ କିଛି ରହୁନି ନା। କେବଳ ରନିଂ ରହୁଛି ଆଉ ଲଙ୍ଗ୍ ଜମ୍ପ ରହୁଛି, ଯେଉଁଟାକି ଫୁଟ୍ରେ ଇଜିଲି କ୍ୟାରି କରିଦେଉ, ମାନେ ଇଜିଲି ପାସ୍ ହେଇକି ଜଣେ କରିପାରୁଛି। ବଟ୍ ଏଠି ଆସିଲେ ବହୁତ ସାରା ଜିନିଷ କରିବାକୁ ପଡ଼େ। ସେଠି ଆମେ ମାନେ ବହୁତ ଜିନିଷ କରିଛୁ। ସେଠି ଆମେ ଚନ୍ଦକାରେ ଆପଣ ହାଇଏଷ୍ଟଲି ଦୌଡ଼ିବେ, ଆପଣଙ୍କୁ 16-17 କିଲୋମିଟର ଏମିତି କଣ୍ଟିନ୍ୟୁଅସଲି ଦୌଡ଼େଇବେ, 20-22 କିଲୋମିଟର କଣ୍ଟିନ୍ୟୁଅସଲି ଦୌଡ଼େଇବେ। ଚାଲିଛୁ ଆମେ ମାନେ 50, 60, 70, 80 କିଲୋମିଟର ଭଳିଆ ଖାଲି ଚାଲିଛୁ ଆଉ ପାହାଡ଼ ଚଢ଼ିଛୁ, ମାନେ ଝରଣା, ପାହାଡ଼ ସବୁ କିଛି କ୍ରସ୍ କରିଛୁ। ବାଟ ମଝିରେ ଯାହା ଆସିଛି ଆମେ କ୍ରସ୍ କରିଛୁ। କେତେ ଝାଡ଼ି ବୁଦା ମାନେ ପଶିଛୁ, କେତେ ରାତି ରାତି ଯାଇଛୁ ଅନ୍ଧାରେ ସବୁ। ମାନେ ଯେଉଁଠି ଭାବନ୍ତୁ ଆପଣଙ୍କୁ, ଯେଉଁଠି ଅନ୍ଧାରେ କିଛି ଦେଖାଯାଏନି, ଆମେ ସେ ଅନ୍ଧାରେ ଚାଲିଛୁ, ଅନ୍ଧାରେ ଫାୟାରିଂ କରିଛୁ, ଅନ୍ଧାରେ ତ ଏତେ ସାରା ଜିନିଷ କରିଛୁ ଯେ ମୁଁ କ'ଣ କହିବି ଆଉ। ସବୁ କିଛି ଜିନିଷ ତ କହିଦେଲେ ଆପଣଙ୍କୁ ସେଇଟା ଲାଗିଲେ ସ୍ପେଶାଲ୍ ଆଉ ଫିଲ୍ ହେବନି। ତ ଆପଣ ନିଜେ ଯେତେବେଳେ ଯିବେ ଟ୍ରେନିଂ ସାରିକି ଚନ୍ଦକା, ସେତେବେଳେ ଫିଲ୍ କରିବେ ଯେ କେମିତି ଲାଗେ ସତରେ। ତ ସେଇଟା ହିଁ ଥିଲା ମୋର ଏଇଟି ଟ୍ରେନିଂ ଥିଲା ଯେଉଁଟା ମୁଁ କହୁଛି। ତ ସେଥିପାଇଁ ମୁଁ ଭିଡ଼ିଓଜ୍ ବନେଇ ପାରୁନଥିଲି। ଆଉ ଯେତେବେଳେ ବାହାରିଥିଲା ବି ନୋଟିଫିକେସନ୍ ମୁଁ ଦେଖୁଥାଏ, କିନ୍ତୁ ମୁଁ କିଛି ବି ମାନେ କହିବା ପାଇଁ, ମାନେ ଗୋଟେ ସର୍ଟ ଭିଡ଼ିଓ ବି ବନେଇବା ପାଇଁ ମୋ ପାଖେ ଟାଇମ୍ ନଥାଏ ସେଠି। ଆଉ ତା ଭିତରେ ଚନ୍ଦକା ଯେତେବେଳେ ଫାଷ୍ଟ ଗଲୁ ବି, ଆପଣ ଜାଣିଥିବେ, ଗୋଟେ ଭିଡ଼ିଓସ୍ ମୁଁ ସର୍ଟସ୍ ବନେଇଥିଲି ଯେତେବେଳେ ମୋ ଡ୍ୟୁଟି ପଡ଼ିଥିଲା। ଆମର ପ୍ରବାସୀ ଭାରତୀୟ ଦିବସ, I think, ସେ ଡ୍ୟୁଟି ପଡ଼ିଥିଲା ଯେତେବେଳେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ମୁଁ ବନେଇଥିଲି ଗୋଟେ ଭିଡ଼ିଓଟେ, ସର୍ଟ ଭିଡ଼ିଓଟେ ବନେଇଥିଲି, because ଆମେ ସେଇଟା ଚନ୍ଦକାରୁ ଆସିକି ଡ୍ୟୁଟି କରୁଥିଲୁ ଏଠି। ଚନ୍ଦକାରେ ବି ଆମର ଡ୍ୟୁଟି ପଡ଼ିଗଲା, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ପଡ଼ିଗଲା। ତ ଆମେ ଚନ୍ଦକା ଟ୍ରେନିଂ ସେଥିପାଇଁ ଆମର 15 ଡେଜ୍ ଲେଟ୍ ହେଲା because of our duty, law and order duty, ଯେଉଁଟାକି ଭୁବନେଶ୍ୱରରେ ପଡ଼ିଲା। ତ ଆମେ ଚନ୍ଦକାରେ ଯିବା ଆସିବା କରୁ, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କରୁ। ତାପରେ ଯେତେବେଳେ ସରିଲା, 10-15 ଦିନ ସରିଲା ପରେ ତାପରେ ଆମେ ଆସିଲୁ, ଏଗେନ୍ ବ୍ୟାକ୍ ଟୁ ଟ୍ରେନିଂ କଲୁ। ଟ୍ରେନିଂ କଲା ପରେ ଆମର ସରିଲା। ନେକ୍ସଟ ଏବେ ହିଁ ଆମର ସରିଲା। ଆମକୁ ୱିକ୍ଟେ ଛୁଟି ମିଳିଲା, 4-5 ଡେଜ୍ ପାଇଁ ଛୁଟି ମିଳିଲା, 5-6 ଡେଜ୍ ପାଇଁ ଛୁଟି ମିଳିଲା। ଛୁଟି ମିଳିଲା ପରେ ଆମେ ଘରକୁ ଯାଇଥିଲୁ। ଘରକୁ ଗଲେ ତାପରେ ଆସିଲୁ, ଏଠି ବିପିଏସ୍ପିରେ ପହଞ୍ଚିଲୁ। ବିପିଏସ୍ପି ଆସିଲେ ହେଇଗଲାଣି ଆମର 2-3 ଦିନ ହେଇଗଲାଣି, 3-4 ଦିନ ହେଇଗଲାଣି ଆମର ଆସିବାର ବିପିଏସ୍ପିକୁ। ତ ଏବେ ବର୍ତ୍ତମାନ ବିପିଏସ୍ର ପୁଣି ପୁରୁଣା ପାଟର୍ନ ଯେମିତି ଆମର ଏଠି ଚାଲୁଥିଲା, ସେମିତି କ୍ଲାସେସ୍ ହେଉଛି, ଆଟେଣ୍ଡ କରୁଛୁ। ସକାଳେ ପିଟି ପ୍ୟାରେଡ଼ ଆଟେଣ୍ଡ କରୁଛୁ, ପୁଣି କ୍ଲାସେସ୍ ଆଟେଣ୍ଡ କରୁଛୁ, ପୁଣି ଆସିକି ମର୍ଣ୍ଣିଂରେ ପ୍ୟାରେଡ଼ ଆଟେଣ୍ଡ କରୁଛୁ। ଦେନ୍ ତାପରେ ରୋଲ୍ କଲ୍, ଯାହା ଯେମିତି ପ୍ରୋସିଜିଓର ଯେମିତି ଆପଣ କହିଲି ବିପିଏସ୍ପିରେ ଥିଲା, ସେମିତି ଏବେ ନର୍ମାଲ୍ ଆମର ବ୍ୟାକ୍ ଟୁ ବ୍ୟାକ୍ ଯେମିତି ହୁଏ ଆମର, ସେଇ ଅନୁସାରେ ଆମେ ବ୍ୟାକ୍ ଟୁ ଆମ ପୋଜିସନ୍ରେ ଆସିକି ଆମେ ଆମର କାମ କରୁଛୁ। ତ ଏଇସବୁ ପାଇଁ ଯେଉଁଥିପାଇଁ ମୁଁ ଭିଡ଼ିଓଜ୍ ବନେଇ ପାରୁନଥିଲି। ବାକି ପିଲାମାନଙ୍କୁ ବି ମୋର କହିବାର ଥିଲା, ଯେଉଁ ଏକ୍ଜାମ୍ ଆପଣଙ୍କର ପୋଷ୍ଟପୋନ୍ ହେଲା, ତାପରେ ହୋଲ୍ଡ ହେଇକି, ୱିଥହୋଲ୍ଡ ହେଇକି ରହିଯାଇଛି, ଜଣା ବି ପଡ଼େନି କେବେ ହେବ ନ ହେବ। ତ ସେ ବିଷୟରେ ମୁଁ କହିବି ନେକ୍ସଟ ଭିଡ଼ିଓରେ, ଗୋଟେ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ପେପର୍ ୱାଇଜ୍ କ'ଣ କ'ଣ ସବୁ ଡିସ୍କସନ୍ କରାହେବ, ଟେକ୍ନିକାଲ୍ ପେପର୍ ଯେଉଁ ଅଛି ଆମର ଫାୟାର ଷ୍ଟେସନ୍ ଆସିଷ୍ଟାଣ୍ଟ ଜେଲର, ଏସବୁର ଯେଉଁ ଆମର ଟେକ୍ନିକାଲ୍ ପେପର୍ଟା ଯେଉଁଟା ରହିଛି ଫାଷ୍ଟ ଅଫିସରର, ସେଇଟା ଷ୍ଟେସନ୍ ଅଫିସର ଯେଉଁଟା ରହିଛି, ସେଇଟା ଉପରେ ମଧ୍ୟ ମୁଁ କହିବି କିଛି। ତାପରେ ଗୋଟେ ଭିଡ଼ିଓସ୍ଟେ ଆଣିବି ଯେଉଁଟାକି ଆପଣଙ୍କୁ କିଛି ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ବାକି previous year question assistant jailer ଆଉ ଆମର ଯେଉଁ ରହିଲା ଫାୟାର ଷ୍ଟେସନ୍ ଅଫିସରର, ତା ମୋ ପାଖରେ ତ ନାହିଁ, ବଟ୍ ମୁଁ ଟ୍ରାଏ କରିବି କି ସେଇ ଜିନିଷଟା ଆପଣଙ୍କୁ ମିଳୁ ବୋଲି। କ୍ୱେଶ୍ଚିନ୍ଟା ମିଳିଲେ ଆପଣ ଟିକେ ପ୍ରିପାରେସନ୍ କରିବାଟା ଇଜି ହେବ। ତ ବହୁତ ଅଧିକ ନମ୍ବର୍ସ ଅଫ୍ ପୋଷ୍ଟ ବାହାରିଛି। 933 is not less, is not a number ବହୁତ ବଡ଼। 933 is not just a number. ଆପଣ ତେଣୁ ସେଇ ଅନୁସାରେ ପ୍ରିପେୟାର କରନ୍ତୁ, ନିଜକୁ ପଢ଼ନ୍ତୁ। ଖାସ କରି ସିଭିଲ୍ ଏସ୍ I post ତ ବହୁତ ବାହାରିଛି, ତେଣୁ ଆପଣ ଚେଷ୍ଟା କରନ୍ତୁ। ଏମିତି ହ୍ୟୁଜ୍, ଏମିତି ଲାର୍ଜ ନମ୍ବର ଅଫ୍ ପୋଷ୍ଟ କେବେ ବାହାରି ନଥିଲା। ଆମେ ଭାବୁଥିଲୁ, ମାନେ ଆମେ ଭାବୁଥିଲୁ we are the large batch, ମାନେ ଆମେ ଭାବୁଥିଲୁ କି ଆମେ ହେଉଛୁ ଏତେ ଲାର୍ଜେଷ୍ଟ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଅଛୁ ଆଉ ଆମେ ହେଉଛୁ ସବୁଠୁ ବଡ଼ ବ୍ୟାଚ୍ ବୋଧେ। ବଟ୍ ଏଇ ଯେଉଁ ନେକ୍ସଟ ବ୍ୟାଚ୍ ଯେ 14th ହେଇକି ଆସିବ ସିଭିଲ୍ର, ସେ ତ ଆହୁରି ଆମଠୁ ବଡ଼ ବ୍ୟାଚ୍। ତ ସେଇ ଅନୁସାରେ ଯେହେତୁ ଓଡ଼ିଶା ପୋଲିସର ଗଭର୍ଣ୍ଣମେଣ୍ଟ ଏତେ ପୋଷ୍ଟିଂ ଦେଉଛି ଆଉ because ଦରକାର ବି କରୁଛି, ରିକ୍ୱାରମେଣ୍ଟ ସେତିକି ଅଛି, କ୍ରାଇମ୍ ରେଟ୍ ଦିନକୁ ଦିନ ବଢ଼ୁଛି ଆଉ ତ ଏନଗେଜ୍ କରିବା ନିହାତି ଦରକାର ପିଲାମାନଙ୍କୁ। ଆଉ ବହୁତ ଗୁଡ଼ିଏ ୟୁଥ୍ ଅଛନ୍ତି ଯେଉଁମାନେ କି ଦରକାର କରୁଛନ୍ତି ଜବ୍। ତ ଏତେ ସୁନ୍ଦର ମାନେ ଚାନ୍ସଟା କେବେ ବି ମିସ୍ କରନ୍ତୁନି। ଆପଣ ପାଠ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଏକ୍ଜାମ୍ ପୋଷ୍ଟପୋନ୍ ହେଇଛି ସତ, ବଟ୍ ଏକ୍ଜାମ୍ ହେଇଯିବ ୱିଦିନ୍ ଥ୍ରୀ ୱିଦିନ୍ ଏପ୍ରିଲ ମେ ବେଳକୁ, ଏପ୍ରିଲ ବେଳକୁ ଏକ୍ଜାମ୍ ହେଇଯିବ, because ଏତେ ଆଉ ଲେଟ୍ ବି କରିବେନି। ଯେହେତୁ ମାର୍ଚ୍ଚ ଏକ୍ଜାମ୍ କରିଥିଲେ, ତ ଘୁଞ୍ଚେଇ ଘୁଞ୍ଚେଇ ଗୋଟେ ମାସ ହିଁ ଘୁଞ୍ଚେଇବେ, ବେଶୀ ଆଉ ଘୁଞ୍ଚେଇବେନି ସେମାନେ। ତ ସେଥିପାଇଁ ଆପଣମାନେ ପଢ଼ାପଢ଼ି କରନ୍ତୁ, ତା ପାଇଁ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରନ୍ତୁ। ବିଲକୁଲ ଏକ୍ଜାମ୍ ଘୁଞ୍ଚିଲେ ତା ମାନେ ଯେ ଆପଣ ଆଉ ଟିକେ ସ୍ଲୋ ହେଇଯିବେ। ଏକ୍ଜାମ୍ ଡେଟ୍କୁ ତା ବାଟରେ ରହିବାକୁ ଦିଅନ୍ତୁ। ଆପଣ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ ଯେମିତି କରୁଥିଲେ। ପଢ଼ାପଢ଼ି ଆଦୌ ବନ୍ଦ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ ପଢ଼ାପଢ଼ି, because ଯଦି ପଢ଼ାପଢ଼ି କଣ୍ଟିନ୍ୟୁ ନ କରିବେ, ତାହେଲେ ବହୁତ କଷ୍ଟ ହେଇଯିବ ଆପଣଙ୍କ ପାଇଁ ଗୋଟେ ସିଟ୍ ରିଜର୍ଭ କରିବା। ଆପଣଙ୍କ ପାଇଁ ଗୋଟେ ସିଟ୍, ଗୋଟେ ପୋଷ୍ଟ ମୋର ସେଇଟା ମାନେ ଯଦି କହିବେ, ତାହେଲେ ଆପଣଙ୍କୁ ସେତିକି ପରିଶ୍ରମ କରିବାକୁ ପଡ଼ିବ। ଯଦି ସେତିକି ପରିଶ୍ରମ ନ କରିବେ, ତାହେଲେ ପୋଷ୍ଟ ଆଉ କିଏ ନେଇକି ପଳାଇବ। ତେଣୁ ଚେଷ୍ଟା କରନ୍ତୁ ଯେମିତି 933 ପୋଷ୍ଟ ଭିତରୁ ମୋର ବି ଗୋଟେ ପୋଷ୍ଟ ଏଇଥର ହେବ। ତ ଏତିକି ଆପଣ ସମସ୍ତେ ଚେଷ୍ଟା କରନ୍ତୁ, ଆପଣଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ। ମୁଁ କହିବି, ଆପଣଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ, କାହିଁକିନା ଚେଷ୍ଟା କଲେ, ଗୋଟେ ଜିନିଷ ପ୍ରାକ୍ଟିସ୍ କଲେ ହିଁ ଆମର ଗୋଟେ ଜିନିଷର ଡେଭଲପମେଣ୍ଟ ହୁଏ, ଆମକୁ ରେଜଲ୍ଟ ମିଳେ। ଯଦି ଆପଣ କଷ୍ଟ ନ କରିଥିବେ, ଆପଣଙ୍କୁ କେବେ ବି ଫଳ ମିଳିବନି। ଭଗବାନ ବି କହିଛନ୍ତି, କର୍ମ କରନ୍ତୁ, ଫଳ ମିଳିବ। ତେଣୁ ନିହାତି ରୂପେ କର୍ମ କରନ୍ତୁ, ନିଜର ବେଷ୍ଟ ଦିଅନ୍ତୁ। ଆଟଲିଷ୍ଟ ଏତିକି ତ ଅଫସୋସ ନ ରହୁ, ମୁଁ ବେଷ୍ଟ ଦେଇନଥିଲି, ମୁଁ ପରିଶ୍ରମ ଏତିକି କରିପାରିଥାନ୍ତି କିନ୍ତୁ କରିପାରିଲିନି। ସେଇ ଜିନିଷଟା ଅଫସୋସ ନ ରହୁ ଲାଇଫ୍ରେ କି ମୁଁ ଏଇ ଜିନିଷଟା କରିଥାନ୍ତି, କରିପାରିଲିନି। ତେଣୁ ଆପଣ ଚେଷ୍ଟା କରନ୍ତୁ, ନିହାତି ହେବ। ଯଦି ମୋ ଦ୍ୱାରା ହେଇପାରିଲା, ଆପଣଙ୍କ ଦ୍ୱାରା କାହିଁ ହେଇପାରିବନି? ଏଇଟା ଆପଣଙ୍କ ଦ୍ୱାରା ହିଁ ହେବ, ମୋ ଦ୍ୱାରା ହିଁ ଏଇଟା ହେଇପାରିବ, ଏଇଆ ଭାବିକି ପଢ଼ନ୍ତୁ ଯେ ଏଇଥର ବି ଗୋଟେ ପୋଷ୍ଟ ମୋତେ ମିଳିବ। ମୋ ପାଇଁ ଗୋଟେ ଭାବନ୍ତୁ, ଏଇଟା ଲାଷ୍ଟ ଚାନ୍ସ, ଆଉ ଚାନ୍ସ ନାହିଁ ମୋ ପାଖରେ। ତ ଏଇଆ ଭାବିକି ପାଠ ପଢ଼ନ୍ତୁ। ଆଉ ସମସ୍ତଙ୍କୁ ମୁଁ ଆଉ ଥରେ ୱିଶ୍ କରିବି ହାପି ହୋଲି, ଶୁଭ ହୋଲି ଆପଣ ସମସ୍ତଙ୍କୁ। ରଙ୍ଗର ପର୍ବ। ସମସ୍ତେ ଆଜି ସମସ୍ତଙ୍କ ଜୀବନରେ ମୁଁ କହୁଛି, ଏମିତି ଖୁସିର ରଙ୍ଗ ଭରିଦେଉ ଆଉ ସମସ୍ତେ safely have safe Holi also. ରଙ୍ଗ କେମିତି, ଯେଉଁ ଆମର ମୁଣ୍ଡ ଫଟା ରଙ୍ଗ କହୁଛନ୍ତି, ତାକୁ ଖେଳା ଖେଳି ବିଲକୁଲ କରନ୍ତୁନି। ଯେଉଁ କଲର୍ସ ଗୁଡ଼ାକ ଛାଡ଼ିବନି, ଫେସ୍ରୁ ବଡ଼ିରୁ ଛାଡ଼ିବନି, ସେ କଲର୍ ୟୁଜ୍ କରନ୍ତୁନି। କେମିକାଲ୍ କଲର୍ସ ବିଲକୁଲ ୟୁଜ୍ କରନ୍ତୁନି। ଅବିର ଯେଉଁଟାକୁ ଆମେ କହୁଛେ, ତାକୁ ଆପଣ ୟୁଜ୍ କରିପାରିବେ ସେଥିରେ। ତ ସେଫଲି ହୋଲି ଖେଳନ୍ତୁ, because ତା ଦ୍ୱାରା ବି ବହୁତ ଜଣେ ଆପଣ ଯାଇ ଗାଧୁଆ ପାଧୁଆ ଯେଉଁଠି କରିବେ, ସେଠି ୱାଟର୍ ପଲ୍ୟୁସନ୍ ହେବ। ତ ସେଥିପାଇଁ ଯେତେବେଳେ ବି ଖେଳୁଛନ୍ତି, ସେଫଲି ନିଜକୁ ସେଫ୍ ରଖନ୍ତୁ, ତା ସହିତ ଏନଭାରମେଣ୍ଟକୁ ବି ସେଫ୍ ରଖନ୍ତୁ। କିଛି ବହୁତ ସୁନ୍ଦର ଭାବରେ ହୋଲି ଖେଳନ୍ତୁ। ଏମିତି ଆପଣଙ୍କର ଜୀବନରେ ଖୁସିର ରଙ୍ଗ ଭରିଯାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆପଣଙ୍କୁ, ଆପଣଙ୍କ ପରିବାରକୁ ମୋ ତରଫରୁ ସମସ୍ତଙ୍କୁ ଶୁଭ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। Wish you a happy Holi to all my viewers, to all ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି, ସେମାନଙ୍କୁ ବି ମୋ ତରଫରୁ ହାପି ହୋଲି। ତ ଏମିତି ଆପଣ ଖୁସିରେ ଥାଆନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆପଣ ସମସ୍ତେ ଭଲରେ ରୁହନ୍ତୁ ଆଉ ପରିଶ୍ରମ କରନ୍ତୁ। ଆସ୍ପିରାଣ୍ଟମାନଙ୍କୁ କହୁଛି, ପରିଶ୍ରମ କରନ୍ତୁ, ନିହାତି ଆପଣ ଫଳ ପାଇବେ। Thank you.